ମନ୍ କି ବାତ୍ ହେଉଛି ପ୍ରତିଟି ମଣିଷର କଥା, ଅକୁହା ଐତିହ୍ୟର ଭାଷା, ନୂଆ ଭାରତର ଆଶା, ପ୍ରତିଟି ମାସକୁ ଅପେକ୍ଷା। ମଳୟଗିରିର ପାଦଦେଶରୁ ବିନ୍ଧ୍ୟଗିରିର ଉପତ୍ୟକା, ବ୍ରହ୍ମପୁତ୍ରର ଘାଟିରୁ ହିମାଳୟର ପର୍ବତମାଳା ଆରମ୍ଭ ହୁଏ ମନ୍ କି ବାତ୍ ପ୍ରଧାନମନ୍ତ୍ରୀ କେ ସାଥ। ତେବେ ଜୁନ୍ ମାସ 18 ତାରିଖ ରବିବାର ସକାଳ 11ଟାରେ ମନ୍ କି ବାତ୍ ଆକାଶବାଣୀ ଓ ଦୂରଦର୍ଶନର ସମସ୍ତ ଚ୍ୟାନେଲରେ ଆପଣ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ରେ ସାମିଲ ହୋଇପାରିବେ। ଏଥିପାଇଁ ନିଜର ମତାମତକୁ ପୋଷ୍ଟ ବକ୍ସ ନମ୍ବର 111 ଆକାଶବାଣୀ ଦିଲ୍ଲୀକୁ ପଠାଇ ପାରିବେ। ନମୋ ଆପ୍ କିମ୍ବା ମାଇ ଗଭ୍ର ଓପନ୍ ଫୋରମ୍ରେ ପୋଷ୍ଟ ମଧ୍ୟ କରିପାରିବେ। ମନେ ରଖନ୍ତୁ, ଜୁନ୍ ମାସ 18 ତାରିଖ ରବିବାର ସକାଳ 11ଟା ମନ୍ କି ବାତ୍।